ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome back to my channel Odia food point. Odia food ପଏଣ୍ଟରେ ଆଜି ସବୁ ଓଡ଼ିଆଙ୍କ ଘରେ ପରିଚିତ ଡାଲି ବନେଇବା, ସେଇଟା ମାଟି ହାଣ୍ଡିରେ ବନେଇବା। ସେ ଯେଉଁ ବାସ୍ନା ନା, ହୁଁ ହୁଁ ଆପଣ କରିଥିବେ, ମୋତେ ଲାଗୁଛି କରିଥିବେ। ଯଦି ବି କରିନାହାନ୍ତି, don't worry, ଏଇଠି ମୁଁ ଆଜି କରିକି ଦେଖେଇବି। ଆପଣ ମୋ ସାଙ୍ଗରେ ଚାଲନ୍ତୁ ଖାଲି। ଏଇଠି ମୁଁ ଆମର ଯେତିକି ଡାଲି କ୍ୱାଣ୍ଟିଟି, ସେ ଅନୁସାରେ 100 ଗ୍ରାମ ଭଳିଆ ଡାଲି ନେଇଥିଲି। ସେଟାକୁ ଟିକେ ଟିକେ ଭାଜି ଦେଇଥିଲି। ଆଉ ଭାଜି ସାରିଲା ପରେ ଲୁଣ ଆଉ ହଳଦୀ ଆଡ଼୍ କରିଥିଲି। ଆଉ ଟିକେ ଗୋଟେ ଟମାଟୋ ଆଉ ଗୋଟେ ଖାଲି ଆମର ଛୋଟ ଛୁଆ ଅଛନ୍ତି ବୋଲି ଗୋଟେ ଆଳୁ ଛୋଟ ଛୋଟ କାଟିକି ପକେଇ ଦେଇଥିଲୁ। ସେମିତି କିଛି ନାହିଁ, ଆଳୁ ପୁରା ସ୍କିପ୍ କରିଦେବେ, ନହେଲେ ଆଳୁ ସାଙ୍ଗେ ଟିକେ ବାଇଗଣ ମିଶାଇ ଦେଲେ ସେଟା ଡାଲମା ବି ହେଇଯିବ। ହଁ, ତାପରେ ଏଇଟାକୁ ମୁଁ ଘୋଡ଼େଇ ଦେଲି। ଭଗବାନ, ଏତିକି ଟାଇମ୍ରେ ଠିକ୍ ଲାଇନ୍ କଟିଗଲା। ହଁ, ହଉ, ଲାଇନ୍ ଆସିଲା, ସାଙ୍ଗେ ସାଙ୍ଗେ ବି ପଳେଇ ଆସିଲା। ତ ଏଇଟା ମୁଁ ଖାଲି ଚେକ୍ କରୁଥିଲି ବାର ବାର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ବନଉଥିଲି। ମାଟି ହାଣ୍ଡିରେ ମୁଁ କେତେବେଳେ ବି ଡାଲି ବନେଇନି। ଆଉ ବନେଇଥିଲି, ମୋତେ ଖାଲି ଭଲ ଲାଗୁଥିଲା, ବାର ବାର ଖୋଲି ଖୋଲି ଦେଖୁଥିଲି। ଆଉ ଜାଣି ବି ନଥିଲି ନା କେତେ ଟାଇମ୍ରେ ହେବ। ଆଉ ଏଠି ପାଖାପାଖି 15 ମିନିଟ୍। ଆକ୍ଚୁଆଲି ଆମେ ଯେଉଁ କଡ଼େଇ ଡେକ୍ଚି ଡାଲି, ପ୍ରେସର କୁକର୍ କଥା ଛାଡ଼ି ଦିଅନ୍ତୁ, କଡ଼େଇ ଡେକ୍ଚି ଡାଲି ଅପେକ୍ଷା ମାଟି ହାଣ୍ଡିରେ ସତରେ ପୁରା ବହୁତ ଶୀଘ୍ର ହେଉଛି। ଏଇଟା ପୁରା ଟେମ୍ପରେଚରଟା ଭିତରେ ଏତେ ମେଣ୍ଟେନ୍ କରିକି ରଖୁଛି, ବଢ଼ିଆ ସେ ପୁରା ସିଝୁଛି ସତରେ। ଆଉ ଏଇଟା ପୁରା ଏମିତି 15 ମିନିଟ୍ ଭିତରେ ଡାଲିଟା ଯଦି ସିଝି ଯାଉଛି, ଭାବୁନାହାନ୍ତି କିଛି ବି, ଏଇଟା ନିହାତି ତା ଟେମ୍ପରେଚର ସେ ବଢ଼ିଆ ସେ ଭିତରେ ମେଣ୍ଟେନ୍ କରିକି ରଖୁଛି। ଆଉ ତାପରେ ଏଇଟା ଡାଲିଟା ହେଇଗଲା ଯେତେବେଳେ, ଅଲଗା ଗୋଟେ ଜାଗାକୁ କାଢ଼ି ଦେଇଥିଲି। ଆଉ ତାପରେ ଅଳ୍ପ ଟିକେ ତେଲ ଦେଇକି ଭେରସୁଙ୍ଗା ପତ୍ର, ଲଙ୍କା, ଜିରା, ସୋରିଷ ଏମିତିକା ଫୁଟଣ ଦେଇଥିଲି। ଆପଣ ଆପଣଙ୍କ ଘରେ ଯେମିତିକା ଫୁଟଣ ଦିଆ ହୁଏ, ସେମିତି ଦେବେ, କାରଣ ସମସ୍ତଙ୍କ ଘରେ ଟିକେ ଟିକେ କ୍ୟା ନା କ୍ୟା ଟିକେ ଭିନ୍ନ ଭିନ୍ନ ଥାଏ। ମାନେ ଏମିତି ପ୍ରୋସେସରେ ଡାଲି ଫୁଟଣ ହୁଏ। କାହାର ପଞ୍ଚ ଫୁଟଣ ଦିଆ ହୁଏ, କାହାର କଞ୍ଚା ଲଙ୍କା ଦିଆ ହୁଏ, କାହାର ରସୁଣ ବି ଦିଅନ୍ତି। ତ ଆପଣଙ୍କର ଯେମିତି କରନ୍ତି, ସେମିତିକା ହିଁ କରିବେ। କିନ୍ତୁ ଏ ମାଟିଟାରେ ଆକ୍ଚୁଆଲି ମାଟିର ଗୋଟେ ବଢ଼ିଆ ବଢ଼ିଆ ବାସ୍ନା ଆସୁଥିଲା। ଆଉ ଡାଲିଟା ସତରେ ଟେଷ୍ଟ ପୁରା ଡିଫରେଣ୍ଟ ହେଇଥିଲା। ଆମେ ପ୍ରେସର କୁକର, କଡ଼େଇ ଏଇଭଳିଆ ହିସାବରେ ଟେଷ୍ଟ ପୁରା ଟିକେ ନିହାତି ନା ନିହାତି ଅଲଗା ହେଇଥିଲା। ଆଉ ଯେତେବେଳେ ଏଇଟା ପୁରା ଫୁଟିଗଲା ଜିରା ସୋରିଷ, ତାପରେ ଗୋଟେ ପିଆଜ କାଟିକି ରଖିଥିଲି, ସେ ପିଆଜଟାକୁ ହିଁ ଏଥିରେ ଆଡ଼୍ କଲି। ଆଉ ସେ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ମୁଁ ଏଟାକୁ ପିଆଜଟାକୁ ଭାଜିଥିଲି। ଆଉ ଏଇଟା ପୁରା ସ୍ଲୋ ସ୍ଲୋରେ ଭାଜୁଥିଲି, ଏମିତି ପୁରା ଧୂଆଁ ଧୂଆଁ ହେଇଯାଉଥିଲା। ବହୁତ ଟେମ୍ପରେଚର ଆକ୍ଚୁଆଲି ଏଇଟା ମେଣ୍ଟେନ୍ କରିକି ରଖୁଛି, ସେଇଥିପାଇଁ ଏଇଟା ପୁରା ଧୂଆଁ ଧୂଆଁ ହେଇଯାଉଥିଲା। ସିମ୍ରେ ସିମ୍ରେ ମୋତେ ଏଇଟା ଭାଜିଥିଲି ପାଖାପାଖି 2-3 ମିନିଟ୍ ପ୍ଲସ୍ 5 ମିନିଟ୍ ଭଳିଆ ପିଆଜଟାକୁ ମୁଁ ଖାଲି ଏଠି ଭାଜିଛି। ଆଉ ଏଇଟା ତାପରେ ପିଆଜଟା ଯେତେବେଳେ ହେଇ ଆସିବ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଏଟାକୁ ମୁଁ ଭାଜିଥିଲି। ଆଉ ଏଇଟା ଆକ୍ଚୁଆଲି ପୁରୁଣା ପ୍ରୋସେସ୍ରେ ମୁଁ ଯେତେବେଳେ ଡାଲିଟା କରୁଥିଲି, ଭାବୁଥିଲି ଯେ ସେତେବେଳେ ଆକ୍ଚୁଆଲି ତାଙ୍କୁ ଦରକାର ନା ନଥିଲା କିଛି। ଯେମିତିକି ଆଜିକାଲି ଆମେ ଫ୍ରିଜ୍ ୟୁଜ୍ କରୁଛେ ଗରମ ହେବା ପାଇଁ, ବାର ବାର ଜିନିଷକୁ ଗରମ କରୁଛେ। ଏଇଟା ଥଣ୍ଡା ଜିନିଷ ଚାହିଁଲେ, ଥଣ୍ଡା ଭାତ ମାଟି ହାଣ୍ଡିରେ ତ ବଢ଼ିଆ ଭାତ ହେବ। ଭାତ ବି ଥଣ୍ଡାକୁ ଥଣ୍ଡା ରହିଲା। ଆଉ ଗରମ ଏଇଥିରେ ଡାଲିଟା ବହୁତ ସମୟ ଯାଏ ଗରମ ଥିଲା। ସତରେ ବହୁତ ସମୟ ଯାଏ ଗରମ ଥିଲା। ପାଖାପାଖି ଘଣ୍ଟାଟେ ଭଳିଆ ଏଥିରେ ଡାଲି ପୁରା ଆରାମସେ ଗରମ ଥିଲା, ଏତେ ବଢ଼ିଆ ଥିଲା। ଆଉ ତାପରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏଠି ମୁଁ ମୋ ନେଲ୍ ପଲିସ୍ ଟିକେ ଦେଖେଇକି ଷ୍ଟାଇଲ୍ ମାରି ଦେଇଛି ଠିଆ ହେଇ ହେଇ। ମୋତେ ବୋର୍ ଲାଗିଲାଣି ଏତେବେଳକୁ। ଆଉ ଡାଲି ତାପରେ ଦେଇଦେଲି। ଡାଲି କିଛି ଏମିତି ଦେଖାଯାଉଥିଲା। ଆଉ କେତେବେଳେ ଟ୍ରାଏ କରନ୍ତୁ, ସତରେ ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ଭଲ ଲାଗିବ ବି ଆପଣମାନଙ୍କୁ। ଆଉ ଭିଡ଼ିଓ ଏବେ ନୂଆ ନୂଆ କରୁଛି, ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଏନ୍ଜୟ କରନ୍ତୁ।